ଦେଖ ତ ମାନନୀୟ ଏ ଯେଉଁ ସାଂସଦ ମହୋଦୟ ହେଉଛି ସେ ଆମ ପାଇଁ ଇମ୍ପୋର୍ଟାଣ୍ଟ ଲୋକ ପାଇଁ ଆମେ ତାକୁ ସେଫ୍ଟି ସିକ୍ୟୁରିଟି ବ୍ୟବସ୍ଥା ସବୁଥିରେ ଦେଖିବାକୁ ପଡିବ, ଆମେ ସବୁ ଜିନିଷ ଆନାଲିସିସ୍ କରିବ, ଯଦି ଆମ ପାଖରେ ସଫିସିଏଣ୍ଟ ସ୍କୋପ୍ ଅଛି ଆରାମରେ ସେ ଯାଇପାରିବ, କିଛି ଦିକ୍କତ ନାହିଁ। ଲେକିନ୍ ସେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅର୍ ଆସେସମେଣ୍ଟ କରିବାର ଆମର ଟିକେ ଦାୟିତ୍ୱ ହେଉଛି, ସେ ଦାୟିତ୍ୱ ଆମେ ଠିକ୍ରେ ନେବେ। ତମେ ଆସେସମେଣ୍ଟ କରିକି କହିଦେବେ ଆପଣ। କୋରାପୁଟରେ ଦେଖନ୍ତୁ ଆଜି 2 ତାରିଖ ଲେଖି 8 ତାରିଖ ଷ୍ଟାର୍ଟ ହେଉଛି, ସମସ୍ତ ସିକ୍ୟୁରିଟି ଫୋର୍ସେସ୍ ବିଏସ୍ଏଫ୍ ପୁଲିସ୍ ମିଶିକି ରେଗୁଲାର ଏରିଆ ଡୋମିନେସନ୍ କରୁଛି, ସମସ୍ତ ଥାନାମାନଙ୍କୁ ଆଲର୍ଟ କରାଯାଇଛି। ଅର୍ ଅଲରେଡି ଆମେ ବି ତାଙ୍କ ମୁଭମେଣ୍ଟ ଉପରେ ନୋଟିସ୍ ଅଛୁ, ଆଉ ସିକ୍ୟୁରିଟି ଫୋର୍ସର ଫୁଲ୍ ଆରେଞ୍ଜମେଣ୍ଟ ଅଛି, ଲୋକଙ୍କୁ କେଉଁ ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ଆମେ ଅଲରେଡି ଆଲର୍ଟ ପୋଜିସନ୍ରେ ଅଛୁ। ରହିଲା ବେଳେ ସେ ଆଇଲି ନାଚ ଗୀତ ଦେଖିକରି 2014ରେ ଆଇଲି ପାର୍ଟି ଭିତରେ, ପାର୍ଟି ବେଶୀ ଭଲ ବୋଲି ଭାବିକିନା ପାର୍ଟି ଭିତରେ ଯାଇଥିଲେ, ଏମିତି କୋଟି କୋଟି ରାମଗୁଡ଼ାରେ ଶିଲ ଗୋଟେ ଏମିତି ଏନକାଉଣ୍ଟରରେ ମିଶାଇଥିଲି। ଆଉ ସେଥିପାଇଁ ଏମିତି ଫାଇରିଂ ହେଲା ବେଳେ ମାଡ଼ ହେଲେ ମିଶା ଗୋଟେ ମେଡିକାଲ ଲୋକ ନେଇନେ ମୁଇଁ ସେଥିରେ ଏଠି ପୋଲିସ ଛାତ୍ର ଆସିଲା ବେଳେ ସେ ପୋଲିସ ମୁଇଁ ଛାତ୍ର ବୋଲି ଭାବୁଥିଲି ସିନା, ଏଠି ଆସିଲା ବେଳେ ଗୋଟେ ପରିବାର ହିସାବରେ ହେଲା। ଏବେ ମାଓବାଦୀ ମାନେ ଏଠି ସବୁ ମୁଇଁ ସାଙ୍ଗ ହେଲା ବେଳେ ଭାବିଲି ପାର୍ଟି ସବୁ ଭଲ ଏମିତି ସବୁ ଗରିବ ଲୋକର କାମ କରୁଛି ବୋଲି ଏମିତି ଭାବିକିରି ଯାଇଥିଲି। ସେଠି ବେଶୀ ଏମିତି ଡଙ୍ଗର ଚଳିବାଟା ଏମିତି ବେଶୀ ହରିଆଣ ହେଇକରି, ଆଉ ଗୁଳି ବାଜିଲା ପରେ ମୁଇଁ ପୋଲିସ ହାତରେ ଆସିଲା ବେଳେ ତ ମୁଇଁ ପୋଲିସ ହାତକୁ ଆସିଲା ବେଳେ ସେଥିରେ ବୋଲି ଭାବିଥିଲି ସିନା, ଏବେ ଗୋଟେ ପରିବାର ପରା ହେଇଛି, ଏବେ ପୋଲିସ ହାତରେ ରହିବି ଆଉ କରିଯିବି, ଏବେ ସେମିତି କାମ କରିବିନି। ଆମର ଘରେ ଘର ବୋଲେ ପରିବାର ଲୋକ ଅଛି, ସିଲିଣ୍ଡର କରିଲା ବେଳେ ପୋଲିସ ସଙ୍ଗେ ସେ ରହିବି, ଚାଷ କାମ କରିବ ଟିକେ ନାଇଛି ନା, ପରିବାର ଲୋକ କଣ କାମ କରୁଛନ୍ତି, ଚାଷ କାମ କରୁଛନ୍ତି।